ସମୁଦ୍ର ଭିତରେ ଇଏ ଏଭଳି ଏକ ଜୀବ, ଯିଏ ସମୁଦ୍ରର ସବୁଠାରୁ ବୁଦ୍ଧିମାନ ଜୀବ ବୋଲି କୁହାଯାଇଥାଏ, ଯାହାର କାର୍ଯ୍ୟଶୈଳୀ ମଣିଷର କାର୍ଯ୍ୟଶୈଳୀ ସହିତ ସାମଞ୍ଜସ୍ୟ ଥାଏ। ପୁଣି ମଣିଷ ପରି ହସନ୍ତି, ସ୍ତ୍ରୀ ଲୋକ ପରି ସ୍ୱର କରନ୍ତି, ଖାଦ୍ୟ ସଂଗ୍ରହ ସମୟରେ ଶିକାରକୁ ଧରିବାରେ ସଫଳ ହେଲେ ମ୍ୟାଉଁ ଶବ୍ଦ କରିଥାନ୍ତି। ପୁଣି ଯଦି ଶିକାର ଖସିଯାଏ, ତେବେ ଇଁ ଇଁ ଶବ୍ଦ କରିଥାନ୍ତି। ଇଏ ହେଉଛି ଦୁନିଆର ଏକମାତ୍ର ଜୀବ, ଯାହାର ମସ୍ତିଷ୍କର ଓଜନ ମଣିଷର ମସ୍ତିଷ୍କର ଓଜନ ଠାରୁ ମଧ୍ୟ ଅଧିକ ଅଟେ। ସିଏ ହେଉଛି ଡଲଫିନ୍, ଯାହାକୁ ଓଡ଼ିଆରେ ଶିଶୁମାର ବୋଲି କୁହାଯାଇଥାଏ। ଆଜି ଆମେ ଜାଣିବା ସେ ଡଲଫିନ୍ ବା ଶିଶୁମାର ମାଛ ବିଷୟରେ କିଛି ଅଜଣା କଥା, କିଛି ବିସ୍ମୟର କଥା। ଡଲଫିନ୍, ଯିଏ ମଣିଷକୁ ଅଧିକ ଭଲ ପାଏ ଏବଂ ମଣିଷର ବନ୍ଧୁ ଭାବରେ ପରିଚିତ। ବିଭିନ୍ନ ଗଳ୍ପରେ ଯାହାକୁ ଜଳପରି ଭାବରେ ବର୍ଣ୍ଣନା କରାଯାଇଛି। କୁହାଯାଇଥାଏ ଯେ ସାଗର ତଳର ସବୁ ଜନ୍ତୁଙ୍କ ମଧ୍ୟରେ ଡଲଫିନ୍ ହେଉଛି ସବୁଠାରୁ ବୁଦ୍ଧିମାନ ଜୀବ ଏବଂ ତା'ର କାର୍ଯ୍ୟଶୈଳୀ ମଣିଷର କାର୍ଯ୍ୟଶୈଳୀ ସହିତ ବହୁ ସାମଞ୍ଜସ୍ୟ ଥାଏ। ପୃଥିବୀରେ ପ୍ରାୟ 20 ପ୍ରକାର ଡଲଫିନ୍ ଅଛନ୍ତି। ସେଥିରୁ କେତେକ ମଧୁର ଜଳରେ ବାସ କରନ୍ତି ଓ ଅନ୍ୟ କେତେକ ସମୁଦ୍ର ଲୁଣି ଜଳରେ ବାସ କରନ୍ତି। ମଧୁର ଜଳରେ ଦେଖାଯାଉଥିବା ଡଲଫିନ୍ ମାନଙ୍କର ଥୋମାଳି ଲମ୍ବା ଓ ମୁଣ୍ଡ ପଟକୁ ଉଜିଆ ହୋଇ ରହିଥାଏ। ସମୁଦ୍ରରେ ଦେଖାଯାଉଥିବା ଡଲଫିନ୍ ମାନଙ୍କ ମଧ୍ୟରେ ଅନ୍ତରୀପ ଡଲଫିନ୍, କୁବ୍ଜପୃଷ୍ଠ ଡଲଫିନ୍, ସାଧାରଣ ଡଲଫିନ୍ ଓ ବୋତଲ ପରି ନାକ ଥିବା ଏକ ପ୍ରକାର ଡଲଫିନ୍ ଦେଖାଯାଆନ୍ତି। ଆମ ଓଡ଼ିଶାର ଚିଲିକା ମୁହାଣ ପାଖରେ ପ୍ରାୟ 30 କିମି ବ୍ୟାପୀ ଅଞ୍ଚଳରେ ଡଲଫିନ୍ ଦେଖାଯାଆନ୍ତି। ଡଲଫିନ୍ର ଗୋଟିଏ ବୋଲି ନାକପଟା ଠିକ୍ ମୁଣ୍ଡ ଉପରକୁ ଥାଏ। ତାହା ଦେଖିବାକୁ ଅର୍ଦ୍ଧଚନ୍ଦ୍ର ପରି। ନାକପଟା ତଳେ ଥାଏ ଓଠ। ସେ ପାଣି ଉପରକୁ ମୁଣ୍ଡ କାଢ଼ି ନିଶ୍ୱାସ ନିଏ। ଡଲଫିନ୍ ପାଣି ଭିତରେ ନିଶ୍ୱାସ ନ ନେଇ ପ୍ରାୟ 6 ମିନିଟ୍ ପର୍ଯ୍ୟନ୍ତ ସମୟ କଟାଇପାରେ। ଏହା ନାକପୁଡ଼ା ବାଟେ ନିଶ୍ୱାସ ନେଲାବେଳେ ଅନ୍ୟ ସାଥୀ ଡଲଫିନ୍ ମାନଙ୍କ ସହିତ ମଣିଷ ପରି ଗପସପ ହୁଏ। ତାର ଆଖି ଦୁଇଟି ମଣିଷର ଆଖି ପରି। ଆଖି ପାଟି ଉପରକୁ ଲାଗି କରିଥାଏ ଏବଂ ମଣିଷ ପରି ଡଲଫିନ୍ ମଧ୍ୟ ଆଖି ବୁଜେ ଓ ଡୋଳା ବୁଲାଏ। ଡଲଫିନ୍ର କାନ ଏତେ ସୂକ୍ଷ୍ମ ଯେ ସାମାନ୍ୟ ଟିକେ ଶବ୍ଦକୁ ମଧ୍ୟ ସହଜରେ ଜାଣିପାରେ ଏବଂ ତାର ଶୋଇବାର ଅଭ୍ୟାସ ବଡ଼ ବିଚିତ୍ର। ଶୋଇବାକୁ ମନ ହେଲେ ସେ ନିଜର ମୁଣ୍ଡଟିକୁ ପାଣି ଉପରେ ରଖି ଅଧାବୁଡ଼ା ଅବସ୍ଥାରେ ମଧ୍ୟ ଶୋଇପଡ଼େ ଓ କ୍ଳାନ୍ତ ଥିଲେ 5 ମିନିଟ୍ ପର୍ଯ୍ୟନ୍ତ ଶୋଇପଡ଼େ। ଡଲଫିନ୍ ମାଛ ପ୍ରଜାତିର ହେଲେ ମଧ୍ୟ ଅଣ୍ଡା ନ ଦେଇ ଛୁଆ ଜନ୍ମ କରିଥାଏ ଏବଂ ଛୁଆ ଜନ୍ମ ହେବା ପାଇଁ 12 ମାସ ପର୍ଯ୍ୟନ୍ତ ମା ପେଟରେ ରହିଥାଏ। ଛୁଆ ଜନ୍ମ ହେଲେ 4 ବର୍ଷ ପର୍ଯ୍ୟନ୍ତ ମା ଠାରୁ କ୍ଷୀର ଖାଇଥାଏ। ଛୁଆ ଡଲଫିନ୍ ଜନ୍ମ ବେଳେ ଦାନ୍ତ ନଥାଏ। ସପ୍ତାହ ପରେ ଦାନ୍ତ ଉଠିଥାଏ। ଡଲଫିନ୍ର ସମୁଦାୟ 88ଟି ଦାନ୍ତ ଥାଏ। ମଣିଷ ଛୁଆ ଜନ୍ମ ହେଲା ବେଳେ ଯେପରି ତାର ଧାଇମା ଥାଏ, ଡଲଫିନ୍ ଛୁଆ ଜନ୍ମ ହେଲା ବେଳେ ମଧ୍ୟ ତାର ଏକ ପ୍ରକାର ଧାଇମା ଥାଏ ଏବଂ ଡଲଫିନ୍ ଛୁଆ ଜନ୍ମ ହେବା ଆଗରୁ ମା ଡଲଫିନ୍ ପାଖେ ପାଖେ ଥାଏ। ଛୁଆଟି ଜନ୍ମ ହେବା ପରେ ଉଭୟ ମା ଡଲଫିନ୍ ଓ ଧାଇ ଡଲଫିନ୍ ତାକୁ ଜଗି ଜଗି ରହିଥାନ୍ତି, କାରଣ ଛୁଆ ଡଲଫିନ୍ର ସବୁଠାରୁ ବଡ଼ ଶତ୍ରୁ ହେଉଛି ସାଙ୍କୁଚ ମାଛ। ସାଙ୍କୁଚ ମାଛ ଛୁଆକୁ ମାରି ଖାଇ ଦେଇଥାଏ। ମା ଡଲଫିନ୍ ଛୁଆକୁ ଧରି ପାଣି ଭିତରେ ବୁଲିଲା ବେଳେ ଯଦି କେବେ ସାଙ୍କୁଚ ହାବୁଡ଼ରେ ପଡ଼େ, ତେବେ ମା ଡଲଫିନ୍ ଓ ଧାଇ ଡଲଫିନ୍ ଡାକ ଛାଡ଼ନ୍ତି। ସେମାନଙ୍କ ଡାକ ଶୁଣି ଆଖପାଖ ଅଞ୍ଚଳରୁ ଦଳ ଦଳ ଡଲଫିନ୍ ଆସି ସାଙ୍କୁଚକୁ ଘେରି ଆକ୍ରମଣ କରନ୍ତି। ଡଲଫିନ୍ର ଶବ୍ଦ କରିବା ଶକ୍ତି ବଡ଼ ବିଚିତ୍ର। ପାଣି ଭିତରେ ଥାଇ ସେ ନିଜେ ଶବ୍ଦ ଲହରୀ ଛାଡ଼ିଥାଏ। ଶବ୍ଦ ସେହି ଲହରରେ ଧକ୍କା ଖାଇ ତା କାନ ପାଖକୁ ଫେରିବା ମାତ୍ରେ ସେ ଜାଣିଯାଏ ଯେ ଜିନିଷଟି କେଉଁ ପ୍ରକାର। ଯଦି ପାଣିରେ ଗୋଟିଏ ଅଙ୍ଗୁର ପକାଇ ଦିଆଯାଏ, ତେବେ 400 ଗଜ ଦୂରରେ ଥାଇ ମଧ୍ୟ ଡଲଫିନ୍ ସେ ଶବ୍ଦକୁ ଜାଣିପାରେ ଓ ତା ବେଗରେ ଆସି ତାକୁ ଉଠାଇ ନିଏ। ଡଲଫିନ୍ ତା ମୁଣ୍ଡ ଉପରେ ଥିବା ଏକ ରନ୍ଧ୍ର ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ। ଏକ ସେକେଣ୍ଡରେ ପାଞ୍ଚ ଭାଗରୁ କମ୍ ସମୟ ଭିତରେ ତାର ଫୁସଫୁସ ଖୋଲି ହୋଇ ପୁଣି ଭର୍ତ୍ତି ହୋଇଯାଏ। ଏହି ନିଶ୍ୱାସ ପ୍ରଶ୍ୱାସ ଛାଡ଼ିଲା ବେଳେ ଘଣ୍ଟା ପ୍ରତି 100 କିମି ବେଗରେ ପବନ ବାହାରିଥାଏ। ଡଲଫିନ୍ 30 ପ୍ରକାର ଶବ୍ଦ କରିଥାଏ। ମଣିଷ ପରି ଠୋ ଠୋ ହସନ୍ତି, ସ୍ତ୍ରୀମାନଙ୍କ ପରି ସ୍ୱର କରନ୍ତି, ଖାଦ୍ୟ ସଂଗ୍ରହ ବେଳେ ଶିକାରକୁ ଧରିବାରେ ସଫଳ ହେଲେ ମ୍ୟାଉଁ ଶବ୍ଦ କରି ଖୁସିରେ ଓଠ ଉପରେ ଜିଭକୁ ବୁଲାଇ ଚାଟିଥାନ୍ତି। ଯଦି ଶିକାରଟି ଖସିଯାଏ, ତେବେ ସେମାନେ ଇଁ ଇଁ ଶବ୍ଦ କରି ଚିତ୍କାର କରନ୍ତି। ଡଲଫିନ୍ ମାନେ ନିଜର ଶତ୍ରୁକୁ ସାମ୍ନାରେ ପାଇଲେ ଫଁ ଫଁ ଶବ୍ଦ କରିଥାନ୍ତି। ଡଲଫିନ୍ର ଦାନ୍ତ ଗୁଡ଼ିକ ଶିକୁଳି ପରି ଛନ୍ଦାଛନ୍ଦି ହୋଇ ରହିଥାଏ। ସେଥିପାଇଁ ଶିକାର ସେମାନଙ୍କ ପାଟିରୁ ସହଜରେ ଖସିଯାଇ ନଥାଏ। ଡଲଫିନ୍ର ଚମଡ଼ା ଅତି ମସୃଣ ଓ କୋମଳ। ସେଥିପାଇଁ ସେମାନେ ପାଣିରେ ଅତି ସହଜରେ ଗତି କରିପାରନ୍ତି ଏବଂ ନିଜ ଦେହର ଉତ୍ତାପ ହ୍ରାସକୁ କମ୍ କରିପାରନ୍ତି। ଡଲଫିନ୍ ପ୍ରାୟ 30ରୁ 35 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି।